ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇ କ୍ୟାନ୍ ଡୁଇଟ୍କୁ। ଏବେ ରାତି ହେଇଗଲାଣି 11ଟା ପାଖାପାଖି, ଆଉ ଆମେ ବାହାରିଛୁ କାହିଁକିନା ଯାତ୍ରା ଚାଲିଛି ଏବେ କାଳୀପୂଜା। ଆପଣମାନେ ସମସ୍ତେ ଜାଣିଥିବେ ସବୁଆଡ଼େ ଯାତ୍ରା ହେଉଛି। ତ ଆଜି ପୁରା ଗୋଟେ ଚର୍ଚ୍ଚିତ ନାଟକ କହିଲେ ବି ଠିକ୍ ହେବ, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଏ ଯାତ୍ରା ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଆମେ ଯାଉଛୁ ସେଇଟା ଦେଖିବା ପାଇଁ। ତ ଚାଲନ୍ତୁ ଆଜି ଯିବା ରାନୀ ପଣ୍ଡାକୁ, ଆଜି ଟିକେ ଦେଖିକି ଆସିବା କ'ଣ ସେ କରୁଛନ୍ତି। ଚାଲନ୍ତୁ, ଆମେ ଏବେ ବାହାର ସାରିଲୁଣି, ଏବେ ଚାଲନ୍ତୁ ଯିବା। ଆମେ ଆସି ଯାତ୍ରା ପାଖାପାଖିରେ ପହଞ୍ଚି ଗଲୁଣି, ଆଉ ଆଜି ରାନୀ ପଣ୍ଡାର ଯାତ୍ରା ଅଛି ବୋଲି ଭିଡ଼ କେତେ ହେଇଛି ଆପଣମାନେ ଦେଖିବେ। ଆମେ ଆସିଥିଲୁ 2 ଦିନ ତଳେ ଯାତ୍ରା ଦେଖିବାକୁ, ଜମା କେହି ଲୋକ ନଥିଲେ, ପୁରା ସବୁ ସିଟ୍ ଫାଙ୍କା ପଡ଼ିଥିଲା। କିନ୍ତୁ ଆଜି ପୁରା ଲୋକମାନେ ପ୍ରବଳ ଭିଡ଼। ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ, ଏଇଠି ଦୂରରୁ ଦେଖାଯାଉନି, ମୁଁ ଭିତରକୁ ଗଲେ ଦେଖିବି। ଏଇଠୁ ଖାଲି ଜଷ୍ଟ ଟିକେ ଦେଖାହେଉଛି, ସେଇଠି ଯାତ୍ରା ପେଣ୍ଡାଲଟା ହେଇଛି। ମୁଁ ଆପଣମାନଙ୍କୁ ଯାଇକି ସେଠି ଦେଖାଉଛି କେତେ ଲୋକ, ଆଜି ପୁରା ହାଉସ୍ ଫୁଲ୍। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଯାତ୍ରାରେ ଏଣ୍ଟ୍ରି କରିବା ଆଗରୁ ପ୍ରଥମେ ତ ଯାତ୍ରାରେ ଖାଇବାଟା ନିହାତି ଦେଖିବା ଦରକାର, କ'ଣ ଖାଇବା। ଖାଇବା ଜିନିଷ ସବୁ ଆମେ ଏଠି ପ୍ୟାକ୍ କରୁଛୁ, ଦେଖିପାରୁଥିବେ କୁରକୁରି ଆଣିଲୁ, ଆଉ ଏଠି ସବୁ ମଟର ଫଟର କ'ଣ ସବୁ ଅଛି ଆମେ ତାକୁ ସବୁ ନେଇକି ଯିବୁ। କାହିଁକିନା ଯାତ୍ରା ସହିତ ଟିକିଏ ପାଟିରେ କିଛି ପଡ଼ିଲେ ଭଲ ଲାଗିବ, ଯାତ୍ରା ଦେଖିବାର ମଜାଟା କିଛି ଅଲଗା ଥାଏ। ଯାତ୍ରା ଦେଖିବା ସହିତ କିଛି ଯଦି ଆମେ ଖାଇବା, ତ ସେଥିପାଇଁ ଆମେ ଆଗର ଏଠି ଆସିକି ଟିକିଏ କ'ଣ ଚଣା ମଟର ଟିକିଏ ନେଇଗଲୁ। ପୁରା ପଲିଥିନ୍ ପୁରା ଫୁଲ୍ ହୋଇଯାଇଛି ଆମର ଖାଇବାରେ, ଆପଣମାନେ ଦେଖିପାରୁଥିବେ ପୁରା ଖାଇବା ଜିନିଷରେ ହିଁ ପୁରା ଫୁଲ୍। ତା ସହିତ ପାଣି ବୋଟଲ୍ ବି ଅଛି। ତାପରେ ଦେଖନ୍ତୁ ଖାଲି ରାନୀ ପଣ୍ଡାଙ୍କର ଆଜି ଯାତ୍ରା ଅଛି ବୋଲି କେତେ ଭିଡ଼, ମାନେ ରାସ୍ତା ପୁରା ଫିଲ୍ଅପ୍, ପୁରା ରୋଡ଼ ଉପରେ ପୁରା ଲାଇନ୍ ଲାଗିଛି। ଆପଣମାନେ ଦେଖିପାରୁଥିବେ ସେପଟରେ ଟ୍ରକ୍ ଯାଉଛି, ଆଉ ଏପଟରେ ଲୋକମାନେ କେମିତି ଲାଇନ୍ ଦେଇଛନ୍ତି, ପୁରା ମାନେ ଏତେ ଭିଡ଼ ଯେ କହିହେବନି। ଆପଣମାନେ ଦେଖନ୍ତୁ ଖାଲି ଲାଇନ୍ଟା କେମିତି ଖାଲି ଲାଗିଛି, ଆପଣମାନେ ଦେଖନ୍ତୁ କେତେ ପୁରା ଷ୍ଟେଜ୍ ପାଖରୁ ପୁରା ଲାଗିଛି ଲାଇନ୍ ପୁରା ରୋଡ଼ ଯାଏ। ଆମେ ବି ଲାଇନ୍ରେ ଆସିକି ଛିଡ଼ା ହୋଇଗଲୁ, ଆପଣମାନେ ଦେଖିପାରୁଥିବେ ପୁରା ଭିଡ଼ରେ ଛିଡ଼ା ହେବାକୁ ବି ଆଉ ଜାଗା ନାହିଁ। ତା ଭିତରେ ଆମେ ଗଳି ଗାଳିକି ଯାହା ହେଉ ଟିକିଏ ପଳେଇ ଆସିକି ଟିକିଏ ଛିଡ଼ା ହୋଇଗଲୁ ଲାଇନ୍ରେ ଏଟଲିଷ୍ଟ। ତାପରେ ଆସିକି ଯାତ୍ରା ଭିତରେ ଆମେ ପୁରା ଷ୍ଟେଜ୍ ଭିତରେ ପୁରା ପଳେଇ ଆସିଲୁ, ସିଟ୍ ଖୋଜିବାରେ ବହୁତ ଲେଟ୍ ହୋଇଗଲା, କାହିଁକିନା ଭିଡ଼ ଏତେ ଯେ ସିଟ୍ ଖୋଜିବାକୁ ବି ଜାଗା ନଥିଲା। ଫାଇନାଲି ଆମେ ଆମର ସିଟ୍ ପାଇକି ବସିଗଲୁ, ଆଉ ଦେଖିପାରୁଥିବେ ଆପଣମାନେ ଆମେ ଆସିକି ବସିଗଲୁ। ଆହୁରି ବି ବହୁତ ସିଟ୍ ଫାଙ୍କା ଅଛି, ସେମାନେ ଆସୁଛନ୍ତି କାହିଁକିନା ଲାଇନ୍ଟା ପ୍ରବଳ ଲାଗିଛି, ସେଥିପାଇଁ ଆସିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସେଥିପାଇଁ ବହୁତ ଲେଟ୍ରେ ବି ଯାତ୍ରାଟା ଷ୍ଟାର୍ଟ ହେଲା, କାହିଁକିନା ଯେହେତୁ ଲୋକମାନେ ଆସିନଥିଲେ, ବହୁତ ଲୋକ ଆସିନଥିଲେ, ଯାତ୍ରା ଷ୍ଟାର୍ଟ କରିଦେଲେ କିଛି ବି ଲାଭ ନାହିଁ। ସେଥିପାଇଁ ବହୁତ ସମୟ ପରେ ବି ଦେଖିପାରୁଥିବେ ଫାଙ୍କା ଥିଲା, ଆଉ ତାପରେ ଯାତ୍ରା ସବୁ ଆସିଗଲେ ଫିଲ୍ଅପ୍ ହୋଇଗଲା, ତାପରେ ଯାତ୍ରା ସବୁ ଷ୍ଟାର୍ଟ ହେଲା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେମିତିକି ସବୁ ଜିନିଷ ଷ୍ଟାର୍ଟ ହେବା ଆଗରୁ ଆମେ ପ୍ରଥମେ ପୂଜା ଅର୍ଚ୍ଚନା କରିଥାଉ, ଦେବାଦେବୀଙ୍କୁ ସ୍ମରଣ କରି ତାପରେ କାମ ଆରମ୍ଭ କରିଥାଉ, ଠିକ୍ ସେମିତି ଯାତ୍ରାରେ ବି ହୁଏ। ପ୍ରଥମେ ସେମାନେ ଆସିକି ଟିକିଏ ଆଳତୀ ଫାଳତୀ କରିକି ଧୂପଝୁଣା ଦେଇକି ହିଁ ପ୍ରଥମେ ଷ୍ଟାର୍ଟ କରନ୍ତି, ସେଥିପାଇଁ ପ୍ରଥମେ ରନା ଆସିକି ପୁରା ଷ୍ଟେଜ୍ଟାକୁ ପୁରା ପୂଜା କଲେ। ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ସେ ପୂଜା କରୁଛନ୍ତି, ସବୁଆଡ଼େ ଧୂପ ଲଗାଇଲେ, ଧୂପ ଲଗାଇ ସାରିଲା ପରେ ତାପରେ ଯାଇ ସେମାନଙ୍କର ଯାତ୍ରା ଷ୍ଟାର୍ଟ ହୋଇଥିଲା, ଆପଣମାନେ ଦେଖନ୍ତୁ। ପୂଜା ଅର୍ଚ୍ଚନା ସରିଲା ପରେ ତାପରେ ଜାତୀୟ ସଙ୍ଗୀତ ଗାନ କରାଗଲା, ସମସ୍ତେ ଛିଡ଼ା ହୋଇଥିଲେ, ଆପଣମାନେ ଦେଖିପାରୁଥିବେ ସମସ୍ତେ ନିଜ ନିଜ ସିଟ୍ରୁ ଉଠି ପଡ଼ିଥିଲେ। ଆଉ ତାପରେ ସେମାନଙ୍କର ଷ୍ଟାର୍ଟ ହୋଇଥିଲା ମେଲୋଡ଼ି, ପ୍ରଥମେ ଓଡ଼ିଶୀରୁ ଷ୍ଟାର୍ଟ କଲେ, ତାପରେ ସମ୍ବଲପୁରୀ, ବହୁତ ସୁନ୍ଦର ଭାବରେ ସେମାନେ ପରିବେଷଣ କଲେ ନାଚ ସବୁ, ଆପଣମାନେ ଦେଖନ୍ତୁ। ଯାତ୍ରା ଷ୍ଟାର୍ଟ ହେବା ସହିତ ଆମର ଖାଇବା ବି ଷ୍ଟାର୍ଟ ହୋଇଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଆମେ ଖାଉ ଖାଉ ଖାଇବା ଭିତରେ ଷ୍ଟାର୍ଟ ହେଲା ଗୋଟେ ସୁନ୍ଦର ଗୀତ, ତାହା ବି ରାନୀ ପଣ୍ଡାଙ୍କର। ଯାତ୍ରା ଆରମ୍ଭ ହେଲା ରାନୀ ପଣ୍ଡାଙ୍କର ଗୋଟେ ବୋବାଲିଆ ନାଚ ଠାରୁ, ଆପଣମାନେ ସବୁ ଦେଖନ୍ତୁ।
আজি কো বস স্ট্যান্ড রাও নলে কো স্টেশন উপর শুয়ে পড়িয়া পছে এলে এটি জমা বি রাইবেন এবারে জমা বি বনু লগুরু আউ আমক আইটেম দেখে কি জীবন আউ এটা সেটা কোন নিয়ে গেল মো ঘর ভিতর সেটা কো মননা বউ কো ফটো মননা বউ কো ফটো না আউ কো মো ঘর ভিতর নিয়ে গেল নাই নাই আগে কেবল মননা বউ কো ফটো আমি নিয়ে যাচ্ছি না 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 তো আর কোন নিয়ে মো ঘর কিছু যাই পড়িবে সেটা সেটা আ এই কি কথা চরিত্র হঠাৎ কোনো দিন মো পাখি বসে মো কানে লগাইব এই ফেরিলে বলে মোটি আছে রে এই সত্যরে কেদার গুরু মন্দিরে বসে ভয় ভাঙ খাই দিছি মুন্ডা কিছু কাম করে ভয় খাইলে মরছে মু ভালো দে আকে মানে মু ঠিক আছে তাহলে তাহলে চান্স দেই কি তো দেখো যাত্রা সরিগলা আপন মানে তো দেখিলে রানী পটনাক আক্টিং আপন মানুষ কেমিতি লাগিলা নিশ্চিত ভাবে জনাইবে আর দেখিপারে আমি সবু পলাই আসিলু যাচু ধীরে ধীরে বাহারিকি কিনা না বহুত ভিড় হয়েছিল লাস্ট যায় সবু লোক লে ভোর পুরা সকাল মানে পুরা ছটা হয়ে গলা আর সে পর্যন্ত কিন্তু লোক কেহি বি উঠি নথিলে সবু লাস্ট যায় সমস্তে বসিকি দেখুলে রানী পটনাকর আক্টিং বহু সুন্দর ভাবে সে আক্টিং করুলে বাহারে দেখিপারে ঝাপসা ঝাপসা আলু বি দেখা গলানি আউ টেন্ট তো খোলা সরিলা অধা মানে গেট পুরা খোলা যাইছিলা যাত্রা সরিবা সহ যেহেতু লাস্ট নাইট লা গৌরী গণনাট্যর সেইপাই আর সবু পুরা খোলা খোলি যাত্রা শেষ হয়ে গলা আমি এবার চালু দিন বি হয়ে গলা আপন মানে দেখিপারে তবে ভিডিওটি এটি শেষ করছি যদি ভিডিওটি ভাল লাগিছে তাহলে তাকে লাইক করবে শেয়ার করবে আমার চ্যানেলকে সবসক্রাইব করবে রহুছি বাই।